ପୁଣି ଆସିଗଲା ପଇସା ମାଗିବାକୁ। ବସ। ଭାଉଜ ମତେ କିଛି ସାହାଯ୍ୟ କର ଭାଉଜ, ମୋ ଶାଶୁଙ୍କ ଦେହ ବହୁତ ଖରାପ। ଡକ୍ଟର କହିଛନ୍ତି ଅପରେସନ ପାଇଁ 1,00,000 ଟଙ୍କା ଦରକାର, ନହେଲେ ତାଙ୍କର କିଛି ବି ହେଇଯାଇପାରେ। ଆରେ ଏମିତି କଣ କହୁଛ ରୁବି? ଏଇଟା ତମର ବି ତ ଘର ନା, ତମେ ତ ଜାଣିଛ ରୁବି, ଭାଇଙ୍କର ବିଜନେସ ରେ ଖାଲି ଲସ୍ ହିଁ ଲସ୍। ତମକୁ ଏତେ ଟଙ୍କା କୋଉଠୁ ଆଣି ମୁଁ ଦେବି? ମତେ କିଛି ସାହାଯ୍ୟ କର ଭାଉଜ। ହଁ ମୋର ମନେ ପଡିଲା, ମୋର ଗୋଟେ ସାଙ୍ଗ ରିନା, ସେ ସୁଧିଆକୁ ଟଙ୍କା ଦଉଛି। ମୁଁ ତାକୁ ପଚାରେ ସେ କିଛି ସାହାଯ୍ୟ କରିପାରିବ କଣ। ହ୍ୟାଲୋ ରିନା। ହଁ, ମୋ ନଣନ୍ଦଙ୍କର 1,00,000 ଟଙ୍କା ଦରକାର ଥିଲା, କଣ ସାହାଯ୍ୟ କରିପାରିବୁ? କଣ କରିବୁ ତ? ହଁ ମୁଁ ମାନୁଛି ତୁ ମୋ ଘରର ଚାକରାଣୀ, ହେଲେ ମୁଁ ଯେତିକି କହୁଛି ସେତିକି କର। ହଁ ମୋ ନଣନ୍ଦକୁ ମୁଁ ପଠେଇଦେବି। ହଉ ଏବେ ରଖୁଛି। ହଉ ଏବେ ଖାଇବା ଆସ। ନାଇଁ ଭାଉଜ, ସେପଟେ ମୋର ଯିବାର ଅଛି। ନାଇଁ ତମ ଭାଇ ଆସିଲେ ପୁଣି ମୋ ଉପରେ ପାଟି କରିବେ। ତମେ ଆସ ଖାଇବ। ହଉ ତମେ ଚାଲ, ମୁଁ ଯାଉଛି। ରିନା ଶୁଣ, ମୁଁ ତ ପାଖକୁ 1,00,000 ଟଙ୍କା ପଠେଇ ଦଉଛି। ସେ ଯୋଉ ସୁଧ ଟଙ୍କା ଦବ ମତେ ମାସକୁ ମାସକୁ ଆଣି ଦେଇଯିବୁ ହେଲା। ଏଥିରେ ଆମେ ଶିଖିଲେ ଯେ ଏମିତି ବି କିଛି ଲୋକ ଥାନ୍ତି କି ନିଜ ପାଖରେ ପଇସା ହେଇଗଲେ ନିଜ ଲୋକଙ୍କୁ ବି ପର ଲୋକଙ୍କ ଉପରେ ବ୍ୟବହାର କରନ୍ତି। ଭିଡିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବା ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହିଲୁ ଜୟ ଜଗନ୍ନାଥ।